ଜୟ ଜଗନ୍ନାଥ ସାଙ୍ଗମାନେ ଆମେମାନେ ସାଙ୍ଗମାନେ ଭାବିଲୁ ଗୋଟେ ଭୋଜି କରିବା ସେଥିପାଇଁ ବି ଲାଗି ବି ପଡ଼ିଲୁ। ଟିକେ ଫାଷ୍ଟ ପାମ୍ପଡ଼ ଛଣା ହେବ ନା, ପାମ୍ପଡ଼ ତା ସହିତ କୁଚ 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 କିନା ପିଆଜ କଟା ହେଲା, ଆଳୁ ପିଆଜ ରସୁଣ ଅଦା ସବୁର ଟିକେ ପ୍ରିପାରେସନ୍ ହେଲା। ତାପରେ ସାଲାଡ଼ ପାଇଁ ବି ପ୍ରିପାରେସନ୍ ହେଲା, ସାଲାଡ଼ ବି ହେଲା, ଚୋପା ଛଡ଼ା ହେଲା, ସାଲାଡ଼ ବି ହେଉଛି ଏବେ। ଆଉ ଯେହେତୁ ଛୁରୀରେ ଆମେ କାଟି ପାରିଲୁନି ତ ପନିକିର ସାହାଯ୍ୟ ବି ନେଲୁ। ଦେନ୍ ପନିକିରେ ବି ସବୁକିଛି ସକ୍ସେସ୍ ବି ହେଲା। ତାପରେ ଚାଲିଲା ଧୀରେ ଧୀରେ। ସାଲାଡ଼ରେ ଦେଖୁଛନ୍ତି କେତେ ସୁନ୍ଦର ଲୁକ୍ ଆସିଛି। ସାଲାଡ଼ ହେଇସାରିଲା ପରେ ଆଳୁ ବି ଭଜା ହେଇଗଲା ଚିକେନ୍ ପାଇଁ। ତାପରେ ମସଲା ବି ଅଲରେଡ଼ି କଷା ହେଇଗଲାଣି। ମୁଁ ଟିକେ ପୂର୍ବରୁ ସର୍ଟ ବି ଆଉ ନେଇପାରିଲିନି। ମସଲା ଅଲରେଡ଼ି କଷା ହେଇଗଲାଣି, କଷି କଷି ବି ଆସୁଥିଲା। ତେଲ ଜଷ୍ଟ ଛାଡ଼ିଲେ ତାପରେ ଚିକେନ୍ ପଡ଼ିଥାନ୍ତା। ଆଉ ମୋତେ ତ ଏତେ କିଛି ଜଣା ନାହିଁ, ମୋତେ ଖାଲି ଖାଇବା ଜଣା ଅଛି। କ'ଣ ଜଣା ଅଛି, ଚିକେନ୍ ଅଲରେଡ଼ି ପଡ଼ିଗଲାଣି। ମୁଁ ଖାଲି ସର୍ଟ ନେବାରେ ବ୍ୟସ୍ତ ଅଛି, ସେଥିରେ କ'ଣ ଅଛି। ଆଳୁ ବି ଭଜା ସରିଲାଣି, ଚିକେନ୍ ବି ଏବେ କଷା କଷା ହେଇଗଲାଣି। ଓଃ ଟେଷ୍ଟି ଦେଖାହେଉଛି ନା ସାଙ୍ଗମାନେ, ଆପଣ ଖାଇଲେ ଜାଣିବେ। ଓହୋ ଆମେ ତ କଷା ପରେ ଆଣିକି ଟିକେ ଖାଇଦେଲୁ ଫାଷ୍ଟ, ବହୁତ ଟେଷ୍ଟି ଥିଲା। ଅଲରେଡ଼ି ଝୋଳର ବି ପ୍ରିପାରେସନ୍ ସରିଲାଣି, ସବୁ ସୁରୁଖୁରୁରେ ଆମର ହେଇଗଲା। ଚିକେନ୍ କିନ୍ତୁ ସତରେ ବହୁତ ଲାଜବାବ ଥିଲା। ଦେଖନ୍ତୁ ସାଙ୍ଗମାନେ, ଧନିଆ ପତ୍ର ଆଉ କାକୁଡ଼ି ଟିକେ ପକେଇଦେବେ ଉପରେ, ତା'ର ଯେଉଁ କମ୍ବିନେସନ୍ ଦେଖିପାରୁଛନ୍ତି ନା। ଏଇ ଟିକେ ଜଲଜିରା ପାଉଡ଼ର ତା ସହିତ ପଡ଼ିଗଲା। ଚିକେନ୍ଟା ଲୁକ୍ସ ଖାଲି ଟିକେ ଦେଖନ୍ତୁ ସାଙ୍ଗମାନେ। ଭାତ ସହିତ ଚିକେନ୍, ଚିକେନ୍ ସହିତ ସାଲାଡ଼, ସାଲାଡ଼ ସହିତ ପାମ୍ପଡ଼, ଓହୋ ତା ସହିତ ଗ୍ରୁପ୍ ଭୋଜି। ମଜା ଲାଗୁଛି ନା ସାଙ୍ଗମାନେ, ଟିକେ କମେଣ୍ଟ କରିକି ଜଣେଇଦେବେ ତ।